ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଜିନିଷଟିକୁ ସେୟାର କରୁଛି, ଏହାକୁ ଆପଣମାନେ ଯେତେବେଳେ ପାଟିରେ ରଖିକରି କୌଣସି ବ୍ୟକ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ, ତାଙ୍କୁ ଆପଣ ଦେଖା କରୁଛନ୍ତି, ସେ ଆପଣଙ୍କ ଦର୍ଶନ ମାତ୍ରକେ ହିଁ ଆପଣଙ୍କର ବଶ୍ୟତା ସ୍ୱୀକାର କରିବେ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟକୁ ବିନା ବାକ୍ୟାଳାପରେ ସମ୍ପାଦନ କରିବେ। ଆପଣଙ୍କ ମଧ୍ୟରେ କୌଣସି ମଧ୍ୟ ଉଦ୍ଦେଶ୍ୟ ଥାଉ ସେଇ ନାରୀ ବା ପୁରୁଷଙ୍କୁ ନେଇକରି, ତା ଆପଣଙ୍କର ଫଳବତୀ ହେବ। ଆପଣଙ୍କର ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହଉ, ଚାକିରି ବୃତ୍ତିଗତ କ୍ଷେତ୍ରରେ ଉପରିସ୍ଥ ଅଫିସରଙ୍କୁ ହାତ ମୁଠାକୁ ଆଣିକିରି ଚାକିରିର କୌଣସି ଉନ୍ନତି ସାଧନ କରିବା ପାଇଁ ହଉ, ଅଥବା ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଅଧିକ ଲାଭବାନ ହେବା ପାଇଁ କୌଣସି ନାରୀ ବା ପୁରୁଷଙ୍କର କୌଣସି ସେଭଳି ସାହାଯ୍ୟ ପାଇଁ ଆବଶ୍ୟକ ହୋଇଥାଉ, ଅଥବା ଶତ୍ରୁକୁ ନିଜର କରାୟତରେ ରଖିକିରି ତାର ଶତ୍ରୁତା କବଳରୁ ନିଜକୁ ରକ୍ଷା କରିବା ପାଇଁ ହୋଇଥାଉ, ଯେକୌଣସି ପ୍ରକାର ଉଦ୍ଦେଶ୍ୟ ମଧ୍ୟ ଆପଣ ସହଜରେ ଏହି ବଶୀକରଣ ବିଧି ମାଧ୍ୟମରେ ସଫଳ ଭାବରେ ସମ୍ପାଦନ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅତ୍ୟନ୍ତ ସୂକ୍ଷ୍ମ ପ୍ରୟୋଗଟିଏ, ଯାହାକୁ କି ଯେକୌଣସି ଭାଇ ଏବଂ ଭଉଣୀ ଚେଷ୍ଟା କରିବେ ଖୁବ୍ ସହଜରେ ସମ୍ପାଦନ କରିପାରିବେ ଏବଂ ଏଥିପାଇଁ ଆପଣଙ୍କୁ କୌଣସି ଖର୍ଚ୍ଚ ମଧ୍ୟ କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣମାନଙ୍କ ଜୀବନରେ କୌଣସି ପ୍ରକାର ଦୁଃଖ କଷ୍ଟ ଯନ୍ତ୍ରଣା ଚାଲିଛି, ନିଶ୍ଚିତ ଭାବରେ ଏହି ଶକ୍ତିଶାଳୀ ବଶୀକରଣ ବିଧି ମାଧ୍ୟମରେ ଆପଣ ତାହା ହାସଲ କରିପାରିବେ ଏବଂ ଜୀବନର ଅଶେଷ କଲ୍ୟାଣ ସାଧନ କରିପାରିବେ। ଏହି ଚମତ୍କାର ବଶୀକରଣ ବିଧିଟିକୁ ଆପଣମାନଙ୍କ ସହ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେ ସବୁକୁ ଆପଣମାନେ ସର୍ବାଦୌ ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏକ ଶକ୍ତିଶାଳୀ ବଶୀକରଣ ବିଧି, ଯାହା ମାଧ୍ୟମରେ କି ଆପଣ ଯେକୌଣସି ନାରୀ ବା ପୁରୁଷଙ୍କର ସାମ୍ନାକୁ ଯିବେ, ଯେକୌଣସି ଉଦ୍ଦେଶ୍ୟ ନେଇକରି ଆପଣଙ୍କର ସେ ଉଦ୍ଦେଶ୍ୟଟି ନିଶ୍ଚିତ ଭାବରେ ଫଳବତୀ ହବ। ଆପଣଙ୍କର ଏହି ବଶୀକରଣ ବିଧିରେ ଆପଣ ଯେଉଁ ଗ୍ରହଙ୍କୁ ଆମନ୍ତ୍ରଣ କରିବେ, ତାହା ହିଁ ହେଉଛନ୍ତି ବୁଧ ଗ୍ରହ। ଆପଣମାନେ ଜାଣିଥିବେ, ବୁଧ ହେଉଛନ୍ତି ସମସ୍ତ ଗ୍ରହମାନଙ୍କ ଭିତରେ ଏକ ଯୁବ ସୁଲଭ ଗ୍ରହ, ଯାହାକୁ କି ୟଙ୍ଗ ପ୍ଲାନେଟ ବୋଲି କୁହାଯାଏ। ଯେତେବେଳେ ବୁଧ ଗ୍ରହଙ୍କର କୌଣସି ବ୍ୟକ୍ତି, ନାରୀ ବା ପୁରୁଷଙ୍କ ଉପରେ ଗଭୀର ପ୍ରଭାବ ପଡ଼ିଥାଏ, ସେହି ବ୍ୟକ୍ତି ଯୁବ ସୁଲଭ, ଯୁବ ଚଞ୍ଚଳତାରେ ଭରିଥାଏ। ଆପଣମାନେ ଲକ୍ଷ୍ୟ କରିଥିବେ, ଏଭଳି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ବୟସ ତୁଳନାରେ ବହୁତ କମ ବୟସ୍କ ସମ୍ପନ୍ନ ଦେଖା ହୁଅନ୍ତି। 50 ବର୍ଷର ବ୍ୟକ୍ତି ହୋଇଥିବେ, କିନ୍ତୁ ଦେଖାଉଥିବେ ଆପଣଙ୍କର ଆଖିକୁ 30 ବର୍ଷ ଭଳି। ଏଇଭଳି ଯେତେବେଳେ ବୁଧ ଗ୍ରହଙ୍କର ଅଶେଷ କୃପା କୌଣସି ବ୍ୟକ୍ତି ଉପରେ ପଡ଼ିଥାଏ, ସେହି ବ୍ୟକ୍ତିର ଚେହେରାରେ ବୟସର ଛାପ ବାରି ହୁଏ ନାହିଁ। ଏଥିସହ ବୁଧ ଗ୍ରହଙ୍କର ଆକର୍ଷଣ ହେତୁରୁ ସେହି ବ୍ୟକ୍ତିର ବୁଦ୍ଧି ମଧ୍ୟ ପ୍ରଖର ହୋଇଥାଏ ଏବଂ ଆକର୍ଷଣ ଶକ୍ତି ଜାଗ୍ରତ ହେବା ସହ ଧନ ଧାନ୍ୟରେ ଯଥେଷ୍ଟ ଉନ୍ନତି ମଧ୍ୟ କରିଥାଏ। ଆପଣମାନେ ଲକ୍ଷ୍ୟ କରିଥିବେ, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଯେଉଁଭଳି ଭାବରେ ବୁଦ୍ଧିଦୀପ୍ତ ସମ୍ପନ୍ନ, ବିବେକବାନ ଏବଂ ଆକର୍ଷଣୀୟ ତତ୍ତ୍ୱରେ ଭରପୁର, ସେମାନେ ସହଜରେ କୌଣସି ବ୍ୟକ୍ତିକୁ ପ୍ରଲୁବ୍ଧ କରିପାରନ୍ତି ଏବଂ ତାଙ୍କୁ ଯେଉଁ ବ୍ୟକ୍ତି ଦର୍ଶନ କରେ, ତାଙ୍କ ମନ ଭିତରେ ଏକ ଏଭଳି ଛାପ ରହିଯାଇଥାଏ ସେଇ ବ୍ୟକ୍ତି ପ୍ରତି, ତାହା ସହ ମିଶିବା ପାଇଁ ସେ ବ୍ୟକ୍ତିଟି ବାରମ୍ବାର ଚାହୁଁଥାଏ। ଏଭଳିକି ପ୍ରଥମ ଦେଖାରେ ମଧ୍ୟ ଆପଣ ବେଳେବେଳେ କୌଣସି ବ୍ୟକ୍ତି, ନାରୀ ବା ପୁରୁଷଙ୍କ ପାଖରେ ଏଭଳି ପ୍ରଲୁବ୍ଧ ହୋଇଯାଇଥାନ୍ତି, ତାଙ୍କର ଫୋନ ନମ୍ବର ମଧ୍ୟ ଆପଣ ମାଗି ଆଣିଥାନ୍ତି ଏବଂ ତାଙ୍କ ସହ ବାରମ୍ବାର ସମ୍ପର୍କ ରଖିବା ପାଇଁ ଚାହିଁଥାନ୍ତି। ଏହା ହିଁ ହେଉଛି ବୁଧ ଗ୍ରହଙ୍କର ଅଶେଷ ଆକର୍ଷଣ ତତ୍ତ୍ୱର ନିଦର୍ଶନ। ତେବେ ଆପଣମାନେ ଏଇ ଯୋଉ କ୍ରିଏଟିଭ କରିବେ, ଆପଣ ବୁଧ ଗ୍ରହଙ୍କୁ ହିଁ ଆକର୍ଷଣ କରିବେ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ସେଇଭଳି ଆକର୍ଷଣ ତତ୍ତ୍ୱ ଭରିଯିବ, ଆପଣଙ୍କର ବୁଦ୍ଧି ତୀବ୍ର ହେବ ଏବଂ ଆପଣ ଏକ ବିବେକବାନ ବ୍ୟକ୍ତି ହୋଇକରି ସମସ୍ତଙ୍କୁ ଆକୃଷ୍ଟ କରିପାରିବେ। ନା ଯେ କେବଳ ଆପଣ ପ୍ରେମ ପ୍ରଣୟ ବିବାହରେ ସଫଳତା ଲାଭ କରିବେ ତାହା ନୁହେଁ, ବରଂ ଆପଣଙ୍କର ଚାକିରି ବୃତ୍ତି କ୍ଷେତ୍ରରେ ମଧ୍ୟ ଉପରିସ୍ଥ ଅଫିସରଙ୍କୁ ହାତ ମୁଠାରେ ରଖିକରି ଚାକିରିର ଅଗ୍ରଗତି ଉନ୍ନତି କରିପାରିବେ। କର୍ମଚାରୀ ମହଲରେ କୌଣସି ନାରୀ ବା ପୁରୁଷଙ୍କୁ ହାତ ମୁଠାରେ ରଖିକରି ଆପଣଙ୍କର ଯେକୌଣସି ମଧ୍ୟ ଅଭିଷ୍ଟକୁ ପୂର୍ଣ୍ଣ କରିପାରିବା ସହ ସାମାଜିକ ଏବଂ ପାରିବାରିକ ସ୍ତରରେ କୌଣସି ନାରୀ ବା ପୁରୁଷଙ୍କୁ ହାତ ମୁଠାରେ ରଖିକରି ଆପଣଙ୍କର ସମସ୍ତ କଲ୍ୟାଣ ସାଧନ କରିପାରିବେ। ଏଭଳିକି ଯେଉଁ ଶତ୍ରୁଟି ଆପଣଙ୍କୁ ବାରମ୍ବାର ହଇରାଣ କରୁଛି, ଠିକ ସେ ବଞ୍ଚେଇ ଦଉନାହିଁ, ତା କବଳରୁ ମଧ୍ୟ ଆପଣମାନେ ନିଜକୁ ରକ୍ଷା କରିକରି ସେଇ ଶତ୍ରୁଟିକୁ ଏକ ଉତ୍ତମ ବନ୍ଧୁ ରୂପେ ଗଢ଼ି ତୋଳିପାରିବେ, ଯାହାଦ୍ୱାରା କି ସେ ତାର ଶତ୍ରୁତା ଭୁଲି, ହିଂସା ଆଚରଣ ଛାଡ଼ିକରି ଆପଣଙ୍କ ପ୍ରତି ବନ୍ଧୁତ୍ୱର ଶ୍ରେଷ୍ଠ ନିଦର୍ଶନ ପ୍ରତିପାଦନ କରିବ ଏବଂ ତାର ଜୀବନକୁ ମଧ୍ୟ ଆପଣ ପରିବର୍ତ୍ତନ କରିପାରିବେ। ତେବେ ଏହି ଶକ୍ତିଶାଳୀ ବଶୀକରଣ ବିଧି ମାଧ୍ୟମରେ ଆପଣଙ୍କୁ ଯାହା ସାମଗ୍ରୀ ଆବଶ୍ୟକ, ତାହା ଏଇଭଳି। ଆପଣ ଏଥିପାଇଁ ସଂଗ୍ରହ କରିବେ ମାତ୍ର ସବୁଜ ରଙ୍ଗର ଗୁଜୁରାତି, ଯାହାକି ବୁଧ ଗ୍ରହଙ୍କର କାରକ ତତ୍ତ୍ୱ ଅଟେ। ଆପଣଙ୍କର ଗୁଜୁରାତି ସାଧାରଣତଃ ଦୁଇ ପ୍ରକାର ମାର୍କେଟରେ ମିଳେ, ଗୋଟେ ଗ୍ରୀନ ବା ସବୁଜ କଲରର ଏବଂ ଗୋଟିଏ ମାଟିଆ ରଙ୍ଗର। ଆପଣ ଏଇ ସବୁଜ ରଙ୍ଗର ଗୁଜୁରାତିକୁ କୌଣସି ସ୍ଥାନରେ ମଧ୍ୟ ପ୍ରାପ୍ତ କରିପାରିବେ। ଆପଣଙ୍କର ତେଜରାତି ଦୋକାନ ହଉ, ପୂଜା ସାମଗ୍ରୀ ଦୋକାନ ହଉ, ପୁଟୁଳି ବଣିଆ ପଂସାରୀ ଭାଇ ଦୋକାନରୁ ହଉ, ଆପଣ ଏଇ ସବୁଜ ରଙ୍ଗର ଗୁଜୁରାତିକୁ ପ୍ରାଥମିକ ଭାବରେ ଅଳ୍ପ କିଛି ମାତ୍ରାରେ ସଂଗ୍ରହ କରନ୍ତୁ ଏବଂ ଏଇ କ୍ରିୟାଟିକୁ ଆପଣମାନେ ଯେକୌଣସି ବୁଧବାର ଦିନ ହିଁ ଆରମ୍ଭ କରିବେ। ପ୍ରତ୍ୟେକ ବୁଧବାରକୁ ବୁଧବାର ଆପଣମାନେ ଏଇ କ୍ରିୟାଟିକୁ କରିବେ। ତେବେ ଯେଉଁ ପ୍ରାରମ୍ଭିକ ବୁଧବାର ଆପଣମାନେ ଏହାକୁ କରିବେ, ସକାଳ ବେଳା ଆପଣ ଯେତେବେଳେ ସ୍ନାନ ଶୌଚ ଶୁଦ୍ଧପୁତ ହୋଇଯାଉଛନ୍ତି, ସେହି ଦିନମାନ ଭିତରେ ଆପଣ ଯେତେ ଗୋଟି ଗୁଜୁରାତି ଖାଇପାରିବେ ସବୁଜ ରଙ୍ଗର, ସେତି ଗୋଟି ଗୁଜୁରାତିକୁ। ଆପଣଙ୍କର ଦକ୍ଷିଣ ହସ୍ତ ପାପୁଲିରେ ରଖିବେ ଏବଂ ସେହି ଗୁଜୁରାତିକୁ ଚାହିଁକିରି ଆପଣଙ୍କର ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି 21 ବାର ଉଚ୍ଚାରିତ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ, ଓଂ ବ୍ରାମ ବ୍ରିଂ ବ୍ରୌ ସହ ବୁଦ୍ଧାୟ ନମଃ। ମୁଁ ଆଉଥରେ କହିଦେଉଛି, ଓଂ ବ୍ରାମ ବ୍ରିଂ ବ୍ରୌ ସହ ବୁଦ୍ଧାୟ ନମଃ। ଆପଣମାନଙ୍କର ଏହି ମନ୍ତ୍ରଟି ବୁଧ ଗ୍ରହଙ୍କର ମୂଳ ମନ୍ତ୍ର ଅଟେ, ଯାହାକି ବୁଧ ଗ୍ରହଙ୍କର ଅଶେଷ କରୁଣା ପ୍ରାପ୍ତି ପାଇଁ ଏକ ଶ୍ରେଷ୍ଠ କାରକ ତତ୍ତ୍ୱ ଅଟେ। ଆପଣମାନେ ଏହି ମନ୍ତ୍ରଟିକୁ ସେଇ ସବୁଜ ରଙ୍ଗର ଗୁଜୁରାତିକୁ ଚାହିଁକିରି 21 ବାର ଉଚ୍ଚାରିତ କରିବେ ଏବଂ ଉଚ୍ଚାରିତ କରିସାରିଲା ପରେ ଆପଣ ବୁଧ ଗ୍ରହଙ୍କୁ ସ୍ମରଣ କରିକିରି ସେହି ଗୁଜୁରାତିରୁ ଗୋଟିଏ ପାଟିରେ ରଖିକିରି ଆପଣ ଯେକୌଣସି କାର୍ଯ୍ୟରେ ମଧ୍ୟ ବାହାରି ଯିବେ। ଯେତେବେଳେ ଆପଣମାନେ ଏହି ସବୁଜ ରଙ୍ଗର ଗୁଜୁରାତିଟିକୁ, ଯାହାକି ଅଭିମନ୍ତ୍ରିତ ହୋଇ ବୁଧ ଗ୍ରହଙ୍କର ମନ୍ତ୍ରରେ, ଯେତେବେଳେ ଆପଣମାନେ ଏହାକୁ ଖାଉଛନ୍ତି, ସେତେବେଳେ ଆପଣଙ୍କ ସଂସ୍ପର୍ଶରେ ଯେକୌଣସି ବ୍ୟକ୍ତି ଆସିବ ଆପଣଙ୍କ ପ୍ରତି ପ୍ରଲୁବ୍ଧ ହୋଇ ଉଠିବ। ସେହି ଦିନମାନ ଭିତରେ ଆପଣ ଯେତେଥର ଖାଦ୍ୟ ଗ୍ରହଣ କରୁଛନ୍ତି, ଖାଦ୍ୟର ପରେ ପରେ ଆପଣମାନେ ଏଇ ଗୋଟେ ଲେଖା ଗୁଜୁରାତିକୁ ବ୍ୟବହାର କରନ୍ତୁ। ଦିନକୁ 3ଥର କିମ୍ବା 4ଥର ପ୍ରାଥମିକ ବୁଧବାରରେ ଆପଣ ବ୍ୟବହାର କରନ୍ତୁ ଏବଂ ତାର ପରବର୍ତ୍ତୀ ବୁଧବାର ଆପଣ ଏଇଭଳି ଭାବରେ ଅଭିମନ୍ତ୍ରିତ କରିକିରି ଏହି ସବୁଜ ରଙ୍ଗର ଗୁଜୁରାତିକୁ କେବଳ ନିୟମିତ ରୂପରେ ବ୍ୟବହାର କରନ୍ତୁ। ବୁଧ ଗ୍ରହଙ୍କର ଅପୂର୍ବ ଆକର୍ଷଣ ତତ୍ତ୍ୱ କ'ଣ ଆପଣ ବୁଝିପାରିବେ ଏବଂ କିଭଳି ଭାବରେ ଆପଣଙ୍କ ଯେଉଁ ଯେଉଁ ପ୍ରେମ ତତ୍ତ୍ୱରେ ଆପଣମାନେ ବିଫଳ ହେଉଥିଲେ, ଯେଉଁ ଯେଉଁ ସାମାଜିକ ପାରିବାରିକ ସ୍ତରରେ ଆପଣମାନେ ବିଫଳ ହେଉଥିଲେ, କେବଳ ଏହି ଆକର୍ଷଣ ତତ୍ତ୍ୱ ଅଭାବରୁ, ବୁଦ୍ଧିର ଅଭାବରୁ, ବିବେକର ଅଭାବରୁ ଏବଂ ଧନଧାନ୍ୟର ସ୍ୱଳ୍ପତା ହେତୁରୁ, ଆପଣମାନେ ସେତେବେଳେ ହିଁ ଜାଣିପାରିବେ ଆପଣଙ୍କ ଭିତରେ ଏସବୁର ଅଭ୍ୟୁଦୟ ଘଟୁଛି। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଅପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଏବଂ ସର୍ବଜନତା ନାରୀ ପୁରୁଷଙ୍କୁ ଆପଣଙ୍କ ଆଡ଼କୁ ଆକୃଷ୍ଟ କରୁଛନ୍ତି। ଆପଣମାନେ କ୍ରିୟାଟିକୁ ଯେକୌଣସି ବୁଧବାର ଦିନଠାରୁ କାୟ ମନୋବାକ୍ୟରେ ବଜାୟ ରଖନ୍ତୁ, ବୁଧ ଗ୍ରହଙ୍କୁ ସ୍ମରଣ କରନ୍ତୁ ଏବଂ ଏହି ସବୁଜ ରଙ୍ଗର ଗୁଜୁରାତିକୁ ଅଭିମନ୍ତ୍ରିତ କରିକିରି ନିୟମିତ ବ୍ୟବହାର କରନ୍ତୁ। 5 ଗୋଟି ବୁଧବାର ପର୍ଯ୍ୟନ୍ତ କ୍ରିୟାଟିକୁ ବଳବତ୍ତର ରଖନ୍ତୁ, ଦେଖିବେ ଏହା ଚମତ୍କାର ଶକ୍ତି। ଆପଣମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ପ୍ରେମ ପ୍ରଣୟ ବିବାହ କ୍ଷେତ୍ର ହେଉ, ଚାକିରି ବୃତ୍ତି କ୍ଷେତ୍ର ହେଉ, ବ୍ୟବସାୟିକ ସ୍ତର ହେଉ, ସାମାଜିକ ପାରିବାରିକ ସ୍ତର ହେଉ, ଶତ୍ରୁମାନଙ୍କ ପାଖରେ ବିଜୟ ପ୍ରାପ୍ତ କରିବା ପାଇଁ ହେଉ, କୌଣସି ପ୍ରକାର କ୍ଷେତ୍ରରେ ମଧ୍ୟ ଆପଣ ଅପ୍ରତିଦ୍ୱନ୍ଦ୍ୱୀ ରହିବେ, ସର୍ବଜନଙ୍କର ପ୍ରିୟଭାଜନ ହେବେ, ସର୍ବସ୍ଥାନରେ ପ୍ରଶଂସା ଭାଜନ ହେବେ ଏବଂ ଆପଣ ଧନଧାନ୍ୟରେ ଯଥେଷ୍ଟ ଉନ୍ନତି କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ସାଙ୍ଗସାଥି ମହଲରେ ମଧ୍ୟ ସେୟାର କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।